ବ୍ୟାଣ୍ଡ ବାଜା ରୋଷଣୀ ଧରି ଅଭିନେତା ସମ୍ବିତ ରେଡ୍ଡି ନିଜ ଦୁଲ୍ହନକୁ ଆଣିବା ପାଇଁ ବାରାତିମାନେ ପୁରା ତୟାର ନାଚିବା ପାଇଁ ଧୁମ୍ଧାମ୍ ବିଟ୍ରେ ହିରୋ ସମ୍ବିତଙ୍କ ବାହାଘରରେ ନାଚିଛନ୍ତି ସଭିଏ ସୟନା ୱେଡ୍ସ ସମ୍ବିତ ସିନେମାରେ ଅନେକ ଥର ମ୍ୟାରେଜ୍ କରିଛନ୍ତି ଏହି ଅଭିନେତା ଜଣକ କିନ୍ତୁ ଆଜି ହେଉଛି ସତସତିକା ମ୍ୟାରେଜ୍ ସମ୍ବିତଙ୍କୁ ମିଳିଯାଇଛି ନିଜ ଜୀବନ ସାଥୀ ଆଜି ମୁଁ ବହୁତ ଖୁସି ଅଛି ଆଉ ଫାର୍ଷ୍ଟ ବହୁତ ଆଗରୁ ଆମେ ମୁଁ ତ ଜାଣିଥିଲି ସିଏ ଗୋଟେ ଆକ୍ଟର ବୋଲି ବଟ୍ ବୋଧେ ଡେଷ୍ଟିନିର ଇଚ୍ଛା ଥିଲା କି ଆମେ ଦୁଇ ଜଣ ଏକାଠି ହଉ ଅବିକା ବାସ୍ ଏତିକି ଇଚ୍ଛା କି ଭଗବାନ ସବୁବେଳେ ଆମକୁ ବହୁତ ଆଶୀର୍ବାଦ ଦିଅନ୍ତୁ ବହୁତ ମାନେ ଲୋକମାନେ ବହୁତ ତାଙ୍କ ବ୍ଲେସିଂସ ଦିଅନ୍ତୁ ଯେମିତି ଆମେ ଦୁଇ ଜଣ ବହୁତ ଖୁସିରେ ଘର ସଂସାର କରୁ ଫୁଲ ଗାଡ଼ିରେ ପୁରା ସଜା ହୋଇଛି ଆଉ ବସିଛନ୍ତି ବର ବେଶରେ ଅଭିନେତା ସମ୍ବିତ ଆଜିର ଏହି ସ୍ପେଶାଲ ଅକେଜନ ପାଇଁ ପିନ୍ଧିଛନ୍ତି ୟେଲୋ ଏବଂ ରେଡ୍ କମ୍ବିନେସନର ଶେରୱାନୀ କୌଣସି ପରିଠାରୁ ବି କମ୍ ସୁନ୍ଦର ଦିଶୁନାହାନ୍ତି ସୟନା ଲାଲ ଯୋଡ଼ାରେ ସମ୍ବିତଙ୍କ ରିଅଲ ନାୟିକା ମୁଁ ଗୋଟେ କଥା ଆଜି କହୁଛି ବହୁତ ଇଣ୍ଟରେଷ୍ଟିଂ କଥାଟେ ମୁଁ ବହୁତ ଲକି ଯେ ମୁଁ ଏଇ ଜାଗାରେ ହିଁ ସମ୍ବିତଙ୍କ ସହିତ ଦେଖା ହେଇଥିଲା ଆଉ ସେଇଦିନଠୁ ହିଁ ସବୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ମୁଁ ଏଇଠି ବାରବାଟୀ ପ୍ୟାଲେସ୍ରେ ଆଜି ବାହା ହେଉଛି ସମ୍ବିତଙ୍କ ସାଙ୍ଗରେ ହିଁ ତ ସେଇଟା ମୋତେ ବହୁତ ଖୁସି ଲାଗୁଛି ଷ୍ଟାର୍ ମ୍ୟାରେଜ୍ ପାର୍ଟି ହଲିଉଡ଼ର ଅନେକ ଷ୍ଟାର୍ ବି ଆସିଥିଲେ ସମ୍ବିତଙ୍କ ଏହି ସ୍ପେଶାଲ ଅକେଜନ୍କୁ ଆଉ ଟିକେ ଅଧିକ ଖାସ୍ କରିବା ପାଇଁ ସମ୍ବିତ ଏବଂ ସୟନାଙ୍କୁ ଦେଇଥିଲେ ଶୁଭେଚ୍ଛା ଷ୍ଟାର ବର ଯେତେବେଳେ କ୍ରେଜ୍ ତ ରହିବ ହିଁ ରହିବ ଅବିକା ମୋର ଗୋଟେ ଟିଜର ବାହାରିଥିଲା ତାପରେ ମ୍ୟୁଜିକ୍ ଭିଡିଓଟା ରିଲିଜ୍ ବି ହେଇଛି ବୋଧେ ଆପଣମାନେ ଦେଖିଥିବେ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ଯେ ମୋର ଗୋଟେ ଭଲ ପ୍ରି ୱେଡିଂ ସୁଟ୍ଟେ ହଉ ଆଣ୍ଡ ମୁଁ ବହୁତ ଲକି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଯେ ସମ୍ବିତ ମୋର ସେଇ ଡ୍ରିମ୍କୁ ଫୁଲଫିଲ୍ କଲେ ମୋତେ ପ୍ରି ୱେଡିଂ ନୁହଁ ବଟ୍ ମୋତେ ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡିଓଟେ ଗିଫ୍ଟ କଲେ ଏଇ ଭ୍ୟାଲେଣ୍ଟାଇନ୍ ମନ୍ଥରେ ମୁଁ ଭାବୁଛି ଆପଣ ସମସ୍ତେ ଦେଖିଥିବେ ଆଉ ଆପଣ ସମସ୍ତଙ୍କୁ ସେଇଟା ଭଲ ଲାଗିଥିବ ସମ୍ବିତ ଏବଂ ସୟନାଙ୍କର ଶୁକ୍ରବାର ମ୍ୟାରେଜ୍ ହୋଇଯାଇଛି ଆଉ ରିସେପ୍ସନ୍ ହବ ଆଗାମୀ ବୁଧବାର ଦିନ ଦର୍ଶକ ବନ୍ଧୁ ସେ ସବୁର ଅପଡେଟ୍ ଖବର ଆପଣମାନେ ଜାଣିପାରିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରୁ ସମ୍ବିତ ବହୁତ ଭଲ ବହୁତ ଅଣ୍ଡରଷ୍ଟାଣ୍ଡିଂ ବହୁତ କେୟାରିଂ ଆଉ ସେ କେବେ କେଉଁ ବି କଥା ଧରନ୍ତିନି ବହୁତ ମଜାମସ୍ତି କରନ୍ତି ଆଉ ବହୁତ ଲୋକଙ୍କୁ ହଇରାଣ କରନ୍ତି ମଜାମସ୍ତି କରିକି ବହୁତ ବହୁତ ଭଲ ସେ ଆଉ ମୁଁ ବହୁତ ଲକି ମୁଁ ତାଙ୍କୁ ପାଇକି ବହୁତ ଲକି ପ୍ରେମରେ ପଡ଼ିଲା ପରେ।